ଦୁଃଖ କେବଳ ଗୋଟେ ଶବ୍ଦ ନୁହେଁ, ସେ ଅସରନ୍ତି ବହିର ପୃଷ୍ଠାଟିଏ, କୋଉ ବା ବର୍ଣ୍ଣବୋଧର ମିଶ୍ରଣଟିଏ। ଭାରି ଇଚ୍ଛା କରେ ତାଠାରୁ ବହୁତ ଦୂରକୁ ଚାଲିଯିବା ପାଇଁ, ହେଲେ ସେ ମୋ ପିଛା ଛାଡ଼େନି। ମାଡ଼ି ବସେ ମୋତେ ହବା ସେଇ ମହାବଳ ବାଘ ପରି, ତାର ପଞ୍ଜାରେ ମୁଁ ହୋଇଯାଏ କ୍ଷତ ଆଉ ବିକ୍ଷତ। ମିଶ୍ରଣ ମୋର ହେଇଯାଏ ଘାତ ଆଉ ପ୍ରତିଘାତର, ଶରୀରରେ ଥିବା ପତି ରକ୍ତବିନ୍ଦୁ। ସେଥିପାଇଁ ତ ଶ୍ରୀକୃଷ୍ଣ କହିଛନ୍ତି, ଦୁଃଖ ଆଉ ସୁଖ ଜୀବନର ଅଙ୍ଗ ପରି। ଦେଖିବେ ଦୁଇଟାକୁ ଉପଭୋଗ କରନ୍ତୁ, ଜୀବନ ସରସ ଆଉ ସୁନ୍ଦର ହୋଇଯିବ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ସେୟାର କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ଶୁଭ ସକାଳ ବା ଶୁଭକାମନା। ନମସ୍କାର।